ସକାଳରେ ଏବେ ବି ଅପହଞ୍ଚ ମୌଳିକ ସୁବିଧା। ଶୋଚନୀୟ ଗାଁ ରାସ୍ତା ଆସିପାରୁନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହେଉଛନ୍ତି ରୋଗୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ତାତିଲେ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ଠୁଙ୍କିଲେ ତାଲା। ଦୁର୍ଦିନରେ ରାୟଗଡ଼ା କୋଲନରା ବ୍ଲକ ଗାଡ଼ିଶେସ୍କାଲ ପଞ୍ଚାୟତବାସୀ। ଦୀର୍ଘ ଦିନ ଧରି ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ତିନୋଟି ଟ୍ୟୁବୱେଲ ଥିବା ବେଳେ ସେଥିରୁ ଗୋଟିଏ ଅକାମୀ ହୋଇ ରହିଛି। ଖାଲି ଏତିକି ନୁହେଁ, ଗାଁରେ ରାସ୍ତାବସ୍ଥା ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, ଫଳରେ ରୋଗୀଙ୍କ ଠାରୁ ଗର୍ଭବତୀଙ୍କୁ ଅନେକ ସମୟରେ ଖଟିଆରେ ବୋଇ ନେବାକୁ ପଡୁଛି। ସେହିପରି ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ଡ୍ରେନେଜ୍ ସୁବିଧା ନଥିବାରୁ ପରିମଳ ବ୍ୟବସ୍ଥା ମଧ୍ୟ ନ କହିଲେ ଭଲ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାୟୀ ସମାଧାନ ନହେବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଠୁଙ୍କିଛନ୍ତି ସ୍ଥାନୀୟ ଲୋକେ। ମୌଳିକ ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତାଘାଟ କିଛି ସୁବିଧା ନାହିଁ ସାର୍, ପାଣି ସୁବିଧା ନାହିଁ, ବୋରିଂ ବି ନାହିଁ, ସାହିକୁ ଗୋଟେ ବୋରିଂ ସାର୍, ଏ ମୁଣ୍ଡକୁ ସେ ମୁଣ୍ଡକୁ ଦୁଇଟା ବୋରିଂ ଅଛି, ସେ ଦୁଇଟା ବୋରିଂରେ ଏତେ ସାହି ଲୋକ କେମିତି କାମ କରିବେ ସାର୍, କିଛି ବି ପାଣି ସୁବିଧା ହେଉନାହିଁ। ତାପରେ ଇଏ ସାହି ମୁଣ୍ଡକୁ ଗୋଟେ ଗୋଟେ ଲାଟ୍ରିନ୍ ବାଥରୁମ୍ ବି ନାହିଁ, ଶୌଚାଳୟ ଠିଆ କରିବାର ଅଛି। ତାପରେ ସେ ଇଏ ସେ ରାସ୍ତାଘାଟ ବି କିଛି ନାହିଁ, ସେଥିରୁ କିଛି ଭଲ ନାହିଁ କି, ଆହୁରି ସେ ନଦୀକୁ ଯିବା ରାସ୍ତାଘାଟ ବି କିଛି ଭଲ ନାହିଁ, ଖାଲି ଅଳିଆ ଆବର୍ଜନା ହେଉଛି। ସ୍ୱଚ୍ଛ ଭାରତ କଲେ ଖାଲି କରିଦେବୁ ବୋଲି କହିଲେ ଆଉ କିଛି କଲେ ନାହିଁ ସାର୍, ଖାଲି କହୁଛନ୍ତି, ବର୍ଷ ବର୍ଷ ଧରି କରି କହୁଥିଲେ ବି ଖାଲି କହୁଛନ୍ତି କରିଦେବୁ କରିଦେବୁ ବୋଲି, ସିନା ବାକି କିଛି କରୁନାହାନ୍ତି ସାର୍। ପଞ୍ଚାୟତ ଅଫିସରେ ଏଇଥିପାଇଁ ତାଲା ପକାଇଛୁକି ଯେ ରାସ୍ତା ବି ଠିକ୍ ନାହିଁ ସାର୍, ଆଉ ସେ ଯେଉଁ ଗୋଟେ ଝଲା ଅଛି ସେଇଠି କି ନାହିଁ, ବୁଢ଼ୀ ବୁଢ଼ା ମାନେ ବହୁତ ପଡ଼ିଗଲେଣି ସାର୍, ରାସ୍ତାରେ ଯିବା ପାଇଁ ବି ହେଉନାହିଁ, ଯୁଆଡ଼େ ଦେଖିଲେ ଖାଲି କାଦୁଅ କାଦୁଅ, ଆଉ ପାଣି ବି ଟିକେ ବି ଆସୁନାହିଁ କାହା ଘରେ ବି, ଜଣଙ୍କ ପାଖରେ ଆସିଲେ ହାଣ୍ଡି ମାନେ ଧରିକି ସମସ୍ତେ ସେଇଠି ଆଗ ଗଦା ହେଇଯାଉଛନ୍ତି, ଆଉ ସେମିତି ଏକା ପାଣି ବହୁତ ପ୍ରୋବ୍ଲେମ ହେଇଯାଉଛି, ରାସ୍ତା ବି ଭଲ ନାହିଁ, କେଉଁଠି ଗୋଟେ ଲାଇଟ୍ ବି ସୁବିଧା ନାହିଁ ସାର୍, ପଞ୍ଚାୟତ ଗାଁ ହେଇକି କିଛି ବି ସୁବିଧା ନାହିଁ ଏକା। ଗାଡ଼ିଶେସ୍ଖାଲ ପଞ୍ଚାୟତରେ ଅନେକ ଗାଁ ଅଛି, କିନ୍ତୁ ସଦର ପଞ୍ଚାୟତରେ 500 ପରିବାର ସହିତ 3000ରୁ ଅଧିକ ଲୋକ ବସବାସ କରନ୍ତି। 24 ବର୍ଷର ସ୍ଥିର ସରକାର ଅପାରଗତା ଯୋଗୁଁ ହନ୍ତସତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଗାଁ ଲୋକେ କୋଲନରା ବ୍ଲକ ଅଧିକାରୀଙ୍କ ସହିତ ପୂର୍ବତନ ବିଜେଡି ନେତା ଜଗନ୍ନାଥ ସରକାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିବାର ଦର୍ଶାଇଛନ୍ତି। ଆଜି ଯାଏ ବର୍ଷେ ଯାଏ ହେଲାଣି କାମ ଖାଲି ଏକ୍ସକ୍ୟୁଜ୍ରେ ଚାଲିଛି, କାମ ଏବେ ଯାଏ ଟୋଟାଲି ହେଇନାହିଁ। ମୁଖ୍ୟ ହେଲା ପିଲାମାନେ ସ୍କୁଲ ଯିବେ, ତାଙ୍କୁ 10ଟା ବେଳକୁ ସ୍କୁଲ ଯିବାର ଅଛି, ପାଣି 9ଟା ଭିତରେ ବନ୍ଦ ହେଇଯାଉଛି, ପାଣିର ସମସ୍ୟା, ଗାଁରେ ରାସ୍ତା ନାହିଁ, ସ୍କୁଲ ଯିବା ପିଲା ସାଇକେଲ କେଉଁ ପିଲା ଯାଉଥିବ ପଡ଼ିଯିବ ସାଇକେଲରେ, ତାର ଅବସ୍ଥା ମାନେ ବହୁତ ସାରା ପ୍ରୋବ୍ଲେମ, ଆଉ ଯେପର୍ଯ୍ୟନ୍ତ ଆମର କାମ ହେବ ନାହିଁ ସେ ପର୍ଯ୍ୟନ୍ତ ତାଲା ବନ୍ଦ ହେଇକି ରହିବ। ପାଣି ଅଣ୍ଟୁ ନାହିଁ, ତାପରେ ଆମର ସାଇରେ ହେଡ଼ଲାଇଟ୍ ନାହିଁ, ରାସ୍ତାଘାଟ ଅସୁବିଧା, ଡ୍ରେନ୍ ଅସୁବିଧା, ତାପରେ ଆମ ସାଇରେ ନାହିଁ କି ସଞ୍ଚଳୟା, ସଞ୍ଚଳୟା ହଁ ସଞ୍ଚଳୟା ଗୋଟେ ଦରକାର ଆମକୁ, ସେଇଟା ସବୁ ଅସୁବିଧା, ସେ କାମ ସବୁ ହେଲେ ଆମେ ପଞ୍ଚାୟତ ଅଫିସର ଚାବି କାଢ଼ବୁ। 25 ବର୍ଷ ସ୍ଥାୟୀ ବିଜେଡ଼ି ସରକାରରେ ଗାଡ଼ିଶେସ୍କାଲ ଗ୍ରାମବାସୀଙ୍କୁ ଧୋକା, ନା ଗାଁକୁ ପହଞ୍ଚିଛି ଶୁଦ୍ଧ ପାନୀୟ ଜଳ, ନା ପହଞ୍ଚିଛି ପକ୍କା ସଡ଼କ, ନା ପହଞ୍ଚିଛି ଆଲୋକ। ତେବେ ଏସବୁ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି, ଏବଂ ଯେପର୍ଯ୍ୟନ୍ତ ଯାଇ ଏସବୁ ମୌଳିକ ସମସ୍ୟା ଗ୍ରାମବାସୀଙ୍କୁ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଯାଇ ତାଲା ନ ଖୋଲିବା ପାଇଁ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି। ରାୟଗଡ଼ା ଗାଡ଼ିଶେସ୍ଖାଲରୁ କ୍ୟାମେରା ପର୍ସନ କମଲଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।